ନୂଆ ବର୍ଷ ଆସିଲେ ମନେ ପଡ଼େ ବଣଭୋଜି, ପିକନିକ୍ ଆଉ ପିଲାଦିନର ଗ୍ରିଟିଂସ୍ କାର୍ଡ। ଆମ ବେଳେ ଏଇ ହ୍ୱାଟ୍ସଆପ୍ ଷ୍ଟାଟସ୍ କିମ୍ବା ଇନଷ୍ଟାଗ୍ରାମର ଷ୍ଟୋରି ନଥିଲା। ଥିଲା ଯଦି ଆଠେଣୀ ଟଙ୍କିକିଆ ଆଉ 5 ଟଙ୍କିଆ ଗିଫ୍ଟନେସ୍। ଭଲ ଲାଗୁନଥିବା ସାଙ୍ଗ ପାଇଁ କିଣା ହୁଏ କମ୍ ଦାମର ଗ୍ରିଟିଂସ୍ କାର୍ଡ, ଟଙ୍କାକୁ 2ଟା। କିନ୍ତୁ ବେଷ୍ଟ ଫ୍ରେଣ୍ଡ ପାଇଁ 5 ଟଙ୍କିଆ ନହେଲେ 10 ଟଙ୍କିଆ ଗ୍ରିଟିଂ କାର୍ଡ କିଣାଯାଏ, ଯାହା ଗୋଟେ ହଳଦିଆ କିମ୍ବା ଗୋଲାପୀ ରଙ୍ଗର ଖାମ୍ ଭିତରେ ଆସିଥାଏ। ସେତେବେଳେ ଯେତେ ଗ୍ରିଟିଂ କାର୍ଡ କିଣିଲେ ବି ମନ ବୁଝେନି। ସିନେରୀ, ଫୁଲ, ଠାକୁର ଆଉ ଫିଲ୍ମ ହିରୋଇନଙ୍କ ଗ୍ରିଟିଂସ୍ କାର୍ଡ ମେଞ୍ଚାଏ ଥାଏ ଆମ ବ୍ୟାଗ୍ରେ। ଆଉ ସେଥିରେ ଲେଖାଯାଏ, ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ଏମିତି କେତେ ଢଗ ଲେଖାଯାଏ। ଟ୍ୟୁସନରେ ଭୋଜି ହୁଏ ଭାତ, ଚିକେନ, ସାଲାଡ। ମୁଁ ଅଧିକ ଚିକେନ ଖାଇପାରିବିନି ବୋଲି